କିଏ ରେ? ଜୟ ଗୁରୁ ଜୟ ଗୁରୁ। କିଏ ଡାକିଲା ରେ? ଧନ ବାଣ କେମିତି ଫୁଟୁଛି ରେ? ଠା ପାଟ ହାତ ପରେ ପାଟ। ଏଇ ମୁଁ ଗେଲି ଝିଅ। କିଏ ଲେ? ଆଚ୍ଛା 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 ଆଚ୍ଛା। ଠାକୁ କାନ୍ଦି ନା ଏଇ ନାଚିଲା ଧନ ନାଚିଲା ଧନ ନାଚ ଗଲା। ହେଇ ନାଚିଲା ଗେହ୍ଲି ଝିଅ ନାଚିଲା। ହଁ ନାଚ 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 ଦୌଡ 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 ଏଇ ଦୌଡ ଏଇ ଦୌଡିଲା ଯା ଗଲା।